ଭୁଜରାଂଶ ପଞ୍ଜାରେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ଆପାର୍ଟମେଣ୍ଟରେ ଏବଂ କସ୍ମୋପଲିଟିସ୍ରେ 2ଟି ଫ୍ଲାଟ, ଝାରସୁଗୁଡ଼ା ଆସିଆନ୍ ଆପାର୍ଟମେଣ୍ଟରେ 3ଟି ଫ୍ଲାଟ ଏବଂ କଟକ ଆଠଗଡ଼ର ପୈତୃକ ବାସଭବନ ଏବଂ ତିଗିରିଆର ସମ୍ପର୍କୀୟଙ୍କ ଘରେ ଏହି ଚଢ଼ାଉ ଜାରି ରଖିଛି ଟିମ୍। ଭିଜିଲାନ୍ସ ଟିମ୍ରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ରହିଛନ୍ତି। ତେବେ ଭିଜିଲାନ୍ସ ପଞ୍ଜାରେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ଇମ୍ରାନ୍ ଖାନ୍ ରହିଛନ୍ତି। ଇମ୍ରାନ୍, ବର୍ତ୍ତମାନ ଯାହା ବଡ଼ ଖବର, ଭିଜିଲାନ୍ସ ପଞ୍ଜାରେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ଅପଡେଟ୍ ଆସୁଛି? କାରଣ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ କିଭଳି ଭାବରେ ଫ୍ଲାଟ୍ ରହିଛି ତା ଉପରେ ଅଧିକ ତଥ୍ୟ ଆସୁଛି ସାମ୍ନାକୁ। ପୂର୍ବତନ ଯିଏ ମୁଖ୍ୟ ଯନ୍ତ୍ରୀ ଥିଲେ, ରୋଡ ଏବଂ ବିଲ୍ଡିଂ ପୂର୍ବତନ ଚକ୍ରାନ୍ତ ଅଭିନୟରେ ତାରା ପ୍ରସାଦ ମିଶ୍ର, ତାଙ୍କର ଆଜି ପାଖାପାଖି 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଉଛି। ଆୟ ପରିବହନ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଭିଜିଲାନ୍ସ ଚଢ଼ଉ କରୁଛି। ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ାରେ ଥିବା ତାଙ୍କର 9ଟି ସ୍ଥାନ ଏବଂ ଯେଉଁ 9ଟି ସ୍ଥାନ ରହିଛି ସେ ସବୁ ତାଙ୍କର ରେସିଡେଣ୍ଟାଲ ହାଉସ କୋଉଠି ରହିଛି, କିନ୍ତୁ ଫ୍ଲାଟ ମଧ୍ୟ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ପାଖାପାଖି 2ଟି ସ୍ଥାନରେ ଫ୍ଲାଟ ତାଙ୍କର ରହିଛି, ଆଉ ଗୋଟିଏ ସ୍ଥାନରେ ଫ୍ଲାଟ, ଅର୍ଥାତ୍ ଭୁବନେଶ୍ୱର 3ଟି ଫ୍ଲାଟ ଏବଂ ଝାରସୁଗୁଡ଼ାରେ 2ଟି ଫ୍ଲାଟ, କ୍ଷମତା ଝାରସୁଗୁଡ଼ାରେ 3ଟି ଫ୍ଲାଟ ଏବଂ ଆଠଗଡ଼ ଏବଂ ତିଗିରିଆ ସେଠି ତାଙ୍କର ସମ୍ପର୍କୀୟ ଘର ମଧ୍ୟ ରହିଛି। କଟକ ଜିଲ୍ଲାରେ ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଳଚ୍ଚିତ, ଅର୍ଥାତ୍ ଏକାକାଳୀନ ଭିଜିଲାନ୍ସ ଟିମ୍ ଏହି 9ଟି ସ୍ଥାନରେ ସେମାନେ ଚଢ଼ଉ କରୁଛନ୍ତି ଏବଂ ପାଖାପାଖି ଥିଲେ 12 ଜଣ ଡିଏସ୍ପି ଅଛନ୍ତି, 12 ଜଣ ଇନ୍ସପେକ୍ଟର ଅଛନ୍ତି, 16 ଜଣ ଏଏସ୍ଆଇ ଅଛନ୍ତି ଏବଂ ଅନ୍ୟ ଷ୍ଟାଫ ମାନେ ମଧ୍ୟ ଅଛନ୍ତି। ଯେହେତୁ ସ୍ୱତନ୍ତ୍ର ଭିଜିଲାନ୍ସ ଫୋର୍ସ ଏବଂ ସର୍ଚ୍ଚ ୱାରେଣ୍ଟ ମଧ୍ୟ ଜାରି କରିଥିଲା ଏହି ଯେଉଁ ପୂର୍ବତନ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଅଧିକ ଅପଡେଟ୍ ପାଇଁ ଫେରିବୁ। ଇମ୍ରାନ୍ ଖାନ୍ ରହିଥିଲା ଆମ କଟକ ବ୍ୟୁରୋରେ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।